ବାଲେଶ୍ୱର ଜିଲ୍ଲାରେ ଭୂମିହୀନମାନଙ୍କୁ ଘରଢିହ ଦେବା, ଦଳିତ ଏବଂ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଦେବା ସହ ସରକାରୀ ଜମିର ସ୍ଥାୟୀ ଜମି ପଟ୍ଟା ପ୍ରଦାନ ନିମନ୍ତେ ସମାଜବାଦୀ ପାର୍ଟି ପକ୍ଷରୁ ଦାବି ହୋଇଛି। ଏଥିନିମନ୍ତେ ସମାଜବାଦୀ ପାର୍ଟି ପକ୍ଷରୁ 19 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରଙ୍କର ବହୁ ଯୋଜନା ଭିତରେ ବସୁନ୍ଧରା ଯୋଜନା, ମୋ ଜମି ମୋ ଡିହ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଗୃହ ଇତ୍ୟାଦି ରାଜନୈତିକ ଆକ୍ରୋଶ ତଥା ପ୍ରଶାସନିକ ଅବହେଳା ଏବଂ ଦୁର୍ନୀତି ମନୋଭାବ ଯୋଗୁଁ ଦଳିତ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୂମିହୀନ ପରିବାରମାନେ ଏ ସମସ୍ତ ଯୋଜନାରୁ ଫାଇଦା ଉଠାଇ ପାରୁନାହାନ୍ତି। ସରକାରୀ ଜାଗାରେ ରହୁଥିବା ଲୋକମାନଙ୍କୁ ସ୍ଥାୟୀ ପଟ୍ଟା ନ ମିଳିବାରୁ ଏମାନେ ଏ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏମାନେ ବାରମ୍ବାର ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ସରକାରୀ ଜାଗାର ଏଯାବତ୍ ଜମି ପଟ୍ଟା ପାଇପାରିନାହାନ୍ତି। ବାଲେଶ୍ୱର ଜିଲ୍ଲାର ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏ ବାବଦରେ ଅନେକ ଥର ସ୍ୱର ଉତ୍ତୋଳନ କରିବା ସତ୍ତ୍ୱେ ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ଆଶା ଆଶାରେ ହିଁ ରହିଯାଉଛି। ବାଲେଶ୍ୱର ଜିଲ୍ଲାରେ ହଜାର ହଜାର ଭୂମିହୀନ ଲୋକ ଆଜିକୁ 60 ବର୍ଷ ହେବ ସରକାରୀ ଅନାବାଦୀ ଗୋଚର, ନାଳ, ଜଙ୍ଗଲ ଇତ୍ୟାଦି ଅଞ୍ଚଳରେ ରହିଆସୁଛନ୍ତି। ସରକାର ତଥା ଜିଲ୍ଲା ପ୍ରଶାସନ ଠିକ୍ ଲୋକଙ୍କୁ ଚିହ୍ନଟ କରି ଆଇନସମ୍ମତ ସେମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ପାଇଁ ସମାଜବାଦୀ ପାର୍ଟି ପକ୍ଷରୁ ଦାବି କରାଯାଇଛି। ଆମ ଗ୍ରାମ ପାଇଁ କିଛି କରାଯାଉ, ଆମ ଭୂମିହୀନ ପାଇଁ ଆମେ ଆସିଛୁ ପଟ୍ଟା ପାଇଁ। ଆମ ଗରିବ ଲୋକ ଦିନ ଦୁଃଖୀ 5-6 ଗାଁରୁ ଆସିଛୁ, ବାଲିଆରୁ, ଏମ୍ସ ପଡ଼ିଆରୁ, ଆଉ ଆସିଛୁ ଆମର କଇଁଗଡ଼ିଆରୁ ଆସିଛୁ, ଆଉ ଆମର ଏଠୁ ବଣିଆ ପୋଖରୀରୁ କିଛି ଆସିଛୁ, ପୁଲ ସାହିରୁ ଆସିଛୁ, ଏଇଠି 5 ବିଭିନ୍ନ ଏରିଆରୁ ଆସିଛୁ। ଦିନ ଦୁଃଖୀ ପାଇଁ ପଟ୍ଟା ଦିଆଯାଉ। ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମ ଚାକିରି ଗୋଟେ ହେଲା ବେଳକୁ ଆଜିକାଲି ଦିନ ଦୁଃଖୀ କ'ଣ ପାଇଁ ପଟ୍ଟା ଦିଆଯାଉ। ଆଉ ସେ ପାଠ ପଢ଼ିବା ଭିତରେ ତାଙ୍କର ଏଠି ଜାତି ସାର୍ଟିଫିକେଟ୍ ପାଇଁ ପଟ୍ଟା ଲାଗୁଛି, ପଟ୍ଟା ସବୁ ଜିନିଷର ପଟ୍ଟା। ସରକାରଙ୍କ ଏତିକି ଅନୁରୋଧ, ଗରିବ ଲୋକଙ୍କ ପାଇଁ କିଛି କରନ୍ତୁ। ଏଠି ଆସିଛି ମୋ ପିଲା ଛୁଆଙ୍କୁ ପାଠ ପଢ଼ିଛି, ଚାକିରି କରିବା ପାଇଁ କିଛି ଗୋଟେ କାଠ ସାର୍ଟିଫିକେଟ୍ ପାଇପାରୁନି କି ରେସନ୍ କାର୍ଡ଼ ପାଇପାରୁନି। ମୁଁ ବ୍ଲକ୍ର 2-3 ଥର ବୁଲିଯାଇଛି, ବ୍ଲକ୍ର ବୁଲିବା ପରେ କହିଲା ତୁମର କିଛି ପ୍ରମାଣପତ୍ର ନାହିଁ, ଆଉ ତୁମର ତ ଜାଗା ପଟା ନାହିଁ, ତୁମକୁ ରେସିଡ଼େଣ୍ଟ ସାର୍ଟିଫିକେଟ୍ କେମିତି ଦେମି। ମୁଁ କହିଲି ସାର୍ ଆମେ ତ 2-3 ଥର ଆଠି ଆପତ୍ତି କରିଥିଲେ, କ'ଣ ହେଲା ସେଇଟା, ତୁମେ ଆମେ କେମିତି କରିବୁ, ଆପଣ ପାଖରେ ତ ସବୁ କଥା, ଆମେ କ'ଣ କେଉଁଠି ଆଣିବୁ। ସେଠୁ କହିଲେ ଆମେ ଏଠୁ ତ ଉପରୁ ଅର୍ଡ଼ର ଆସିନି, ଆଉ ଆମେ ଉପରୁ ଅର୍ଡ଼ର ନା ଆମେ କ'ଣ କରିବା, ସିଆଡ଼େ ଅର୍ଡ଼ର ଆସିନି, ନବୀନ ସରକାର ବି କିଛି ବୁଝୁନି କି କେନ୍ଦ୍ର ସରକାର କିଛି ବୁଝୁନି। ତାପରେ ଯଦି ଆମେ ନ ବୁଝିବା ତାହେଲେ ଆମେ ପିଲା ଛୁଆ ମୂର୍ଖ ହେବେ। ଆଜି ଆମେ ଓଡ଼ିଆ ମିଡ଼ିୟମ୍ରେ ପାଠ ପଢ଼ିଛେ, ଓଡ଼ିଆ ମିଡ଼ିୟମ୍ରେ ଆମେ ପାଠ ପଢ଼ିଲା ପରେ ତାହେଲେ ଆମର କ'ଣ ଆମ ଫାଇଦା କ'ଣ ହେଲା। ଆଜି ମୁଁ କିଲେ ଆଣିମି କିଲେ ଖାଇମି, ତାପରେ ଆମ ବ୍ୟବସ୍ଥା ଯଦି ସେମାନେ ନ କରିବେ ଆମ କିଏ କରିବ, ଆମ ପାଇଁ ବୁଝିବ କିଏ। ଆଜି ଆ ନ ଶୁଣିଲା ସକାଶେ ଆଜି ଏଠି ଜିଲ୍ଲାପାଳଙ୍କ ଭେଟ କରୁଛେ, ଜିଲ୍ଲାପାଳଙ୍କର ଆମେ ଜଣେଇବୁ ବଡ଼ ଅଫିସରଙ୍କର ଜିନିଷଟା, ବଡ଼ ଅଫିସର ସିଏ ଆମର ଯାହା ବୁଝିବ ସିଏ। ସବୁଆଡ଼େ ତ ଆମେ କଥା କହିସାରିଲା ପରେ କ'ଣ କହିଲେ, ଆମେ କିଛି ବୁଝିପାରିବାନି। ଯଦି ନ ବୁଝିପାରିବା ଆମେ ଜିଲ୍ଲାପାଳଙ୍କ ଭେଟ କରିବା, ଜିଲ୍ଲାପାଳ ଯାହା କରିବ ସରକାରକୁ ଜଣେଇବେ, ତାପରେ କେନ୍ଦ୍ର ସରକାର ଜଣେଇବେ, ନ ଓଡ଼ିଶା ସରକାରକୁ ଜଣେଇବ, ସେଇଟା ଆମ ପାଇଁ ବୁଝିବେ। ଆଜି ଯେତେବେଳେ ଭୋଟ୍ ପାଇଲା ପରେ ଗାଁର ଆନ୍ଦୋଳନ କରିବେ, ସେତେବେଳେ ନେଇସାରିଲା ପରେ ଆମକୁ କେହି ପଚାରୁନାହାନ୍ତି ଆଜି କ'ଣ ପାଇଁ ପଚାରିବନି। ସେଟା ଜିନିଷ ଆମକୁ ଉଛୁଣି ଆମେ ଅଭାବରେ ପଡ଼ିଛୁ, ଉଛୁଣି ଆମକୁ ସାହାଯ୍ୟ କରିବେ ସେମାନେ, ସେମାନେ ଆମର କଥା କେହି ଶୁଣୁନାହାନ୍ତି। ତାପରେ ଉଛୁଣି ଆମେ ଜିଲ୍ଲାପାଳଙ୍କୁ ଭେଟ କରିବେ, ଜିଲ୍ଲାପାଳ ଯାହା ବିଚାର କରିବେ ଆମ ପୂରଣ ଦାବି କରିବ ସିଏ।